ତମ ଡାଡି କଣ ଆମ ସମ୍ପର୍କ ଶିଖୁଛି ଦେବେ ଶୁଣ ମୋତେ ବହୁତ ଭଲ ଲାଗୁଛି ଅତିରିୟ ଛଡ଼ଟା ଆମ ସମ୍ପର୍କକୁ ଭାଙ୍ଗି ଆଉ ମୁଁ ସତ୍ୟ କହୁଛି ତମକୁ ଛାଡ଼ି ଆଉ କଣ କିଛି କରିବେନି ଆଉ ମୁଁ ଯଦି ତମକୁ ନ ପାଏ ଜୀବନ ଯୋଗ୍ୟରେ ମୁଁ ଆତ୍ମହତ୍ୟା ଦେଇଦେବି তুমি সত্য কিছু শোনো ওঠ গোটে মহত্ব ছাড়িত করে দাও আরে না বাবা কেবে নুহে শোনো Thank you.
ଚିକୁ ଆଜି ଘରେ ବସିବୁନି।